ହାଏ ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। ସୁବାନୀ ଖୁଣ୍ଟିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଚା ବସେଇଛି, କ୍ଷୀର ଫୁଟି ସାରିଲେଣି, ଚା ବସେଇଛି। ବ୍ରେକଫାଷ୍ଟ ହେବ ରୁଟି, ଅଟା ଜଳି ଥୁଆ ହେଇଛି, ରୁଟି ହେବ। ଖାଲି ମିଠା ଖାଉଛୁ କ'ଣ? ରୁଟି କ୍ଷୀର ଖା। ଖାଇସାରି ପାଠ ପଢିବୁ। ଏବେ ରୋଷେଇ ଆରମ୍ଭ ହେଲା। ପୋଇ ତରକାରୀ, ପୋଇ ଘାଣ୍ଟ, ମୁଗ ଡାଲି କଟିକି ହେବ। ପୋଇ ଆଳୁ, ବୋଇତାଳୁ, ବାଇଗଣ, ମାଟି ଆଳୁ, ଏବେ ସେଥିପାଇଁ ମସଲା କଷୁଛି। ମୁଗ ଡାଲି ଦେଇକି ପୋଇ ଘାଣ୍ଟ, ତା ସହିତ ହରଡ଼ ଡାଲି କରିବି, ଭାତ। ମସଲା କଷିଗଲା ପରେ ପରିବା ଧୋଇକି ଦେଇଦେଇଛି, ଜାଇ ବି ଦେଇଦେଇଛି। ଏବେ ସିଝିବା ପାଇଁ ପକେଇଦେବ। ଏପଟେ ଡାଲି ବସେଇ ନେଇଛି, ପରିବା ସିଝି ଆସିଲେ ଏବେ ପୋଇ ପତ୍ର ପକେଇଦେବ। ପତ୍ର ଦେଇଦେଲେ ତା'ର ପତ୍ର ସିଝିଗଲେ ପୋଇ ଘାଣ୍ଟ ରେଡ଼ି ହେଇଗଲା। ଏବେ ପୋଇ ଘାଣ୍ଟ ରେଡ଼ି ହେଇଗଲା, ଏବେ ଡାଲି ଫୁଟିବା, ଫୁଟା ହେବ, ସିଝେଇ ଦେଇଛି। ଭେଣ୍ଡି ଭଜା ହେବ, ଆଳୁ ବାଦାମ ତରକାରୀ ହେବ, ମୁଗ ଡାଲି, ପୋଇ ଛେଚଡ଼ା। ଡାଲି ବି ଫୁଟେଇଦେଲି, ଏଠି ଭେଣ୍ଡି ଭଜା ହେଇଗଲା। ଆଳୁ ବାଦାମ ପାଇଁ ମସଲା କଷୁଛି, ଏପଟେ ମସଲା ହେଇସାରିଲାଣି। ମସଲା ହେଇଗଲା, ଆଳୁ ଦେଇଗଲା, ବାଦାମଟା ଦେଇଦେଇଛି, ଘୋଡ଼େଇଦେବା, ସିଝିଗଲେ ହେଇଗଲା। ଆଳୁ ବାଦାମ ଦରକାର, ହଳଦୀ ପଡ଼େ, ଆଳୁ ତରକାରୀ ସବୁ ହେଲା। ସବୁ ରୋଷେଇ ସରିଲେ, ରୋଷେଇ ଘର ସଫା ପୋଛା ପୋଛି ହେଇଗଲା, ବାସନ ମଜା ମଜି ହେଇଗଲା। କିଏ ଖାଇବ? ସୁହାନୀ ଏତେ ସାରା ରୋଷେଇ କରିଛି, ତାର ଏବେ ରୋଷେଇ ସରିଗଲାଣି। ଶୀଘ୍ର କିଏ ଆଜ୍ଞା ଆସନ୍ତୁ, ଖାଇଦେବେ। ରହୁଛି, ଲଭ୍ ୟୁ ଅଲ୍, ଜୟ ଜୟ।